नमस्कार, जवा मागुची ओडिशा को स्वागत करुच्छी मु संतोष। बालेश्वर जिला भोगराई ब्लॉक नारायण महांती पड़िया पंचायत बासिंदा एबे विपदरे, एथिपाई विपदरे गाँ आड़ धीरे धीरे मारी आसुची समुद्र। आउ एथिरु बर्तिबा जलसेचन विभाग पक्षरु प्रोजेक्ट हेतिला बंध बंधा जीव। सबुठु दुखर कथा होची कंट्राक्टर पथर को पथर खंजी जेतेबेले बंध तयारी करिया कथा, किंतु बाली कुडई देई ता उपरे पथर खंजी देई कंट्राक्टर बिल पास करची सत, सरकारी बाबू टंका खाइले सत, किंतु एबे समुद्र जेतेबेले मारी आसुची सेतेबेले बाली धौची एवं पथर खसुची, अर्थात बंध मुकुला पलटुची। तेबे बड़ कथा होची आग को गाँ आड़ को जितेबाला विपद माड़ आसूची यार जवाब किए दबो। सीधा सड़क आज पंचायत बासिंदा जवाब मागे जी प्रोजेक्ट का स्वार्थ ये बंधरे टंका खाई किए, सरकारी बाबू माने ये भली काम को अनुमति देले कहीं। आज्ञा, आपन प्रथम आलोचना आरंभ कराया चाहिए जे गाँ लोक मैंने आपण को सुविधापी जो प्रोजेक्ट है आप विरोध कले ना ना जे बाली पकई पथर खंजा होग को विपद हम आम गाँ आड़ समुद्र मारि आसान मैंने विरोध कले ना ना। देखु आमे प्रथमे काम सेपटु होता बहुत भल काम भी होता, तापर गाँ लोक सैटिस्फेक्शन आसला एवं गाँ लोके चिंता कले हाँ कंट्राक्टर मध्य भल काम करुच्छी, किंतु मझीरे गाँ लोक सेमती आउ धीरे धीरे टिके अणदेखण होगला। तापर से तार सुजोग नहींक्री कंट्राक्टर बाबू कौन कले एपट साइड को जो बंध है तार माने ऊपर चिकण भितर फंपा, यार अर्थ समुद्र बाली को बंध मझीरे पुरैदे ताऊपर चिकणिया पथर सब करदे बंधटी करदे। एबे समुद्र ढे आसुची समुद्र ढे बाड़ेलू बाली गुड़ाक धोई जाऊँगी, तापरे परे गोटे परे गोटे पथर मुकुली जाऊँ। तेणु बर्तमान आम ए एन एम पड़िया पंचायत तीन टी गाँ को लेकिन रही संपूर्ण भाव तीनोटी गाँवर पार्श्व समुद्र उपकूल को छुई विगत यास बात्या अनेक दिन तो पानी बढ़ुला बढ़ुला एवं जो विगत यास बात्या पानी बहुत भितर को पशि जाइला एवं सरकार को पाखे दीर्घ दिन ये आम मगुणी थी जे आमपाई आम सुरक्षापी आप पथर बंध उच्चक करातु, तो सरकार शुणिले प्रकल्प है प्रकल्प है आमर जिला कार्यनिर्वाही जंत्री एवं ठिकादार सरकार प्रकल्प आमपाई है सरकार आम कथा सुनले, किंतु ए दुईजर मधुचंद्रिकार जो बंध होगला से माने वर्तमान गोटे प्रकार कहवापाई गले डुप्लिकेट बंध कर, तेणु धीरे धीरे ए बंध नष्ट पुणी पूर्ववत आम से दशा दुर्दशा भोगबू आम गाँ को पा माड़ पथर बंध धोईगले आम विपद संकुल अवस्था को धीरे धीरे जाऊ। आज्ञा, फेर आपण पाखु मोसा बड़ कथा हूँ आगुरु आपण समुद्र को केउट देखुले पिला बेले एबे समुद्र कौटी पहुँचला आपण को बयस सीमा भितर समुद्र जिते आगे आपण को भविष्य पीढ़ी केमती स्थित थे मुह देखा आगु प्रथम समुद्र थिला आज दीर्घ देढ़ माइल दुई माइल दूर रही तेणु बर्तमान आम गाँ पाख को आसीगलानी, तेणु भविष्य आम रहा कि सरकार से व्यवस्था कर सुव्यवस्था कर गाँ लोकों पर कम हम गाँ लोकों पर सरकार टंका देवे एवं बड़ बड़ प्रोजेक्ट हाँपी सरकार टंका सारे, किंतु आश्चर्य कथा जदि कम निम्नमान रहा जदि कम कौनसी त्रुटि बुच्चुति देखाला लोके जिते विरोध कले से लोकों ना अभोग है अभोग किए कला ठिकादार प्रायोजित भाव थाना मामला रुजु कले समस्त को केस रे फसेप चेष्टा कले। मोसा आपण ना कहीं केस है आपत तो गाँव रहा कहते गाँव रलपाई कम करुले गाँव रमी बंधटी भल हम आपण परपीढ़ी मैंने भल रे एक चिंता करुले कि केस कहीं केस है मानने आम जे पथर उपरे तले जे बादला आम प्रतिवाद कर केस कला कौन मैं सुजोग किए सुजोग महल जे थी लोक सी थो आ गाँ लोक सब बेले प्रतिवाद करे पथर बंधटा ठीक हो ना से क्या कथा शुणलानी क्या भी किसी कहला ना से रात रात भर कम कला एक आपको नेता मंत्री को जन ना ना जो कंट्राक्टर कम ढिला कर गाँ भी पानी लीन होने ना ना हाँ जनाणी आई जे ये तो कम ये हाली करूला कम तार कम भी कहला मो कम सरी ना आगु पूर्वर जे पथर बंध होता से ठीक होता एवं जे लास्ट जे पथर बंध कला से तले रात्रि भितर तले बाली पुरेदेला आउे पथर पैकिंग करके पलिगला छाड़ी तेल ठिकादार सरकारी बाबू भितर मधुचंद्रिका है आज्ञा ठिकादार अफिसर भितर मधुचंद्रिका है आपण मैंने बड़ी पड़ुंट ये कथा आप जनइले ना ना
জনা নাই যে সমাধান আমি চাহুছি যে পথরবন্ধ যে নিম্নমানের কাম হয়েছে সেটা আউথরে আমার হাই আউথরে উচ্চ ধরনের হোক কাহিঁকি না এই পথরবন্ধ যে নিম্নমানের যে নেক্সট যে বাত্যা আসুছি যে বাত্যা হব সেথিরে আমার পুরা আমার গাঁ নু 30টা গাঁ একদম আমার পানি মগ্নরে ইয়ে হয়েছে যে আপন মানে সে ঠিকাদারকে সেতবে অভিযোগ কলাপরে এফআইআর কাহিঁকি গাঁ না গাঁ লোক না রেলা এফআইআর মানে তাঁকু তাঁকু সাপোর্ট করা হয়েছে তাঁকু সাহস দিয়া হয়েছে এফআইআর মানে আমি তো কইলু যে পথরবন্ধ যে কাম করছেন আমার জেসিবি পড়িছে কাহিঁকি জেসিবি সে জেসিবি যে কাম হোক যান্ত্রিক আমার যে কাম হোক কাহিঁকি এটি পড়িছে যদি কাম হয়েছে অধা কাহিঁ কাম করছেন এতিকি কথার সে মানে কেস করছেন আমার এফআইআর দিয়েছেন আমি গলু সেটি গলা বেড়ে আমাকে ধমক চমক বি করছেন তাপরে সেটি মানে জরিমানা হিসাবে আমাকে বি মাগিছেন জরিমানা হিসাবে সেটি মাগিছেন কলে যে কিছু সমাধান বি করে দেবো আমি আমাকে আমাকে যে কাম যে বন্ধ করে আমার তার ফাইন দেব আমি গাঁ লোক মানে জাঁপার গাঁরে অছু কিছু লোক ইয়ে অনেক আমি মূর্খ লোক সেই আমি জাঁপারু সে আমাকে জবরদস্তি মানে হেটলিং বি করছেন আমাকে আজ্ঞা কেন ঠিকাদার আপনার কাম করছি যে অসুবিধা কোটি রা আপনার গাঁর কাম হব আপনার সুবিধা কাম হব আপনার তা ভিতরে মুন্ড পুরাইবেনি আপনি মুন্ড পুরাইব যদি মুন্ড পুরাইলে অসুবিধা কোটি রা অসুবিধা কোটি রইল মানে তাঙ্ক কাম যেমিতি হলে রাতারাতি করি সে পলাইব তাঁকর ইচ্ছা লা কিন্তু আমি যেত প্রতিবাদ কলু বালি যেত পুরোছি আমি প্রতিবাদ কলু সেতবে সিয়ে মানে আমি গাঁ লোক কেস কু ভয় করে গাঁ লোক বিশেষ করি পুলিশ কু ভয় করে তেমন সি গোটে পুলিশ ভয় দেখে কি আমি বসাইবা চেষ্টা করুলা তাপরে আগর জানি এটা এটা আমার আমার তিন গাঁরে চন্দ্রাবালি গাঁ হচ্ছে সমুদ্রকূল গাঁ সমুদ্রকূল গাঁরে এটি আমার চন্দ্রাবালি গাঁরে রেভিনিউ অনুসারে 620 একর টোটাল জায়গা আছে বর্তমানে আমার 200 একর জায়গা আছে 420 একর সমুদ্র খাই যাই সেইপাই পথরবন্ধ করেছিল আপিল পথরবন্ধ বি হল কিন্তু এত নিম্নমানর পথরবন্ধ দুই কিস্তিরে হয়েছে আগর ভাল হয়েছে তিন কিস্তিরে হয়েছে আগর ভাল হয়েছে কিন্তু এই কিস্তিটা এত নিম্নমানর কাম আতিরে বিশেষ করে কাম কলা দিনরে টোটাল কাম কলানি আমি গাঁ লোক রাতে রাতে দুইটা বেড়ে কাম হব রাতে সারা কাম হব আমি জগিকি বসবু না কিন্তু রাতে কাম হব বালি ভিতরে পুরী দিয়ে এবার পথর উপরে দিয়ে সকালে আসলে দেখবে চিকচাক যেতবে জুয়ার হেলা জুয়ার মাড় হেলা সেতবে সিনা আমি দেখিপারু পথর ভিতর বালি পলাইলা পথর খসুছি কি না ভিতরে পুরা বালি সেট যেতবে সে আসিলা আসিলা কইলু বালি কোণ না আমাকে বসাইবা সে কোণ কলা না আমার কেস করেদেলা দেলে আমি পুলিশ ভয় পুলিশ কু গাঁ লোক বিশেষ করি ভয় করে কিন্তু পুলিশ ভয়রে আমি আর কিছু কইবুনি আমি ডরি যাবু আমি সমাধান চাইবু তাঁক পাখে নতমস্তক হইবু ক্ষতি আমার তো হল সমস্যা সমস্যা রইলা আমি ভয়রে কেমিতি বসি যাবু সে চেষ্টা বি সেমানে এপ্লাই কলে তেণু আমি কোণ করিবু ঠিকাদার অফিসরক মধুচন্দ্রিকার আপনার বড়ি পড়লে ঠিকাদার অফিসরক মধুচন্দ্রিকার আজ পুরা পঞ্চায়েত বিপদ সংকুল অবস্থায় অছি হুয়েত প্রজেক্ট হয়েছিল লোকঙ্ক সুবিধা সুযোগ পাই কিন্তু ভিতরি বুঝাবণারে বালি থপি দেই তা উপরে পথর রকি বন্ধ নির্মাণ করা হলা সত কিন্তু এবে সমুদ্র মাড়ে ধীরে ধীরে বন্ধ ধসি ধসি যাচ্ছি এবং আশা করা যাচ্ছি যেটি আজির বয়স্ক লোক মানে যুবাবস্থায় পাখাপাখি 10-15 কিলোমিটর পছরে সমুদ্র থিবা দেখিলে আজ গাঁ পাখে গাঁ মুহরে সমুদ্র পৌঁছিছি আগকু কেউ বিপদ আড়কু সেমানে যাচ্ছন্তি একথা সে ঠিকাদার সরকারি বাবু মানে চিন্তা করিবার আবশ্যকতা থিলা হুয়েত সেমানকর পরপিড়ি বিপদকু যাইপারন্তি বিপদরে পড়িপারন্তি কিন্তু এর জবাব কি দেব কাহিঁকি নিম্নমানর কাম হেলা আউ কোটি কোটি টঙ্কা যেতবে হড়প করা ঠিকাদার মানে মসুদা করুচন্তি সেতবে সরকারি বাবু মানে সেমানকর সাথ দৌচন্তি আউ এ কথার জবাব আজি সিধাসলক গাঁ লোকে মাগুচন্তি যে প্রজেক্ট লোকঙ্ক পাই হইতিলা প্রজেক্ট লোকঙ্ক সমস্যার সমাধান পাই হইতিলা কিন্তু এ প্রজেক্টরে কি মুন্ড পুরাইলা কি টঙ্কা খাইলা যেউথিপাই আজি পুরা গাঁ বিপদরে ভাইনা কেম দেখুচন্তি যে আপন মানে থিলে গাঁরে অভিযোগ কলে ঠিকাদার কিন্তু শুনিলানি উল্টা আপনার নাঁরে কেস দেলা যে এটি নেতা মানে অনেক সেমানক ইশারে ঠিকাদার মানে কন্ট্রাক্টর পাঁতি ঠিকা কাম পাঁতি কিন্তু বালি থপিকি পথর রকিকি সেমানে পলাইলে সহজরে পারাইগলে কিন্তু আপনার সহজ হল না সমস্যা হল না স্যার আমাকে বহু সমস্যা হল তেমন আমি প্রতিবাদ করবার সে আমার নামে কেস কলা আমি থানা কু যাই আমার বড় ভাইঙ্কর ঘর সে ভড়া নিয়েছিল টঙ্কাটাই দেই না কিন্তু সে কইলা আমি 12 মাসের 11,000 টঙ্কা দেইছু গোটে 1,000 টঙ্কা বাকি অছি কিন্তু রাতে অধিয়া সে ঠিক মানে যে ঘর ভড়া নিয়েছিল সে ঘরে জিনিসপত্র কাড়ি নেই পড়েলা পছে থানার আমাকে ডাকিলা পরে কহিলা
ମୋ ଡିଜେଲ କାଢ଼ି ନେଇଛନ୍ତି। ମୁଁ ସେଥିରେ ପ୍ରତିବାଦ କଲି, ଯଦି ଡିଜେଲ କାଢ଼ି ନେଇଛି ଯେତେବେଳେ ଆପଣ ଘର ରାତିରେ ଆଣି ଇଏ କଲେ, ଘରବାଲାକୁ ତ ପଚାରିବା ଦରକାର ଥିଲା ନା, ଆମେ କାହିଁକି ପଚାରିବୁ। ସେ ଆମକୁ ବହୁତ ହେଟ୍ଲିଙ୍ଗ କଲେ, ଗାଁ ଲୋକ ଆମକୁ କାମ କରି ଦେଉନାହାନ୍ତି, ଆପଣମାନେ ଆମକୁ କାମ କଲାରୁ ସବୁବେଳେ ପ୍ରତିବାଦ କରୁଛନ୍ତି, ତେଣୁ ଆମେ ଆଉ କ'ଣ କରିଥାନ୍ତୁ। ତେଣୁ ଆମ ଚୋରି ହେଇଛି ଆଉ ଆମେ ସେମିତି କାମ କରିବୁ, ତେଣୁ ବାର ବାର ପ୍ରତିବାଦ କରିବାରୁ ସେ ଆମ କଥା ମାନତେ ରାଜି ନାହିଁ। ଆମକୁ ମୁଁ କହିଲି ଯେ ଆଜି କେତେ ବର୍ଷ କାମ ହେଲା, ଆମକୁ ଥରେ କେହି ଥାନାକୁ ଆଣିଥିଲାନି, ଆପଣ ଶେଷରେ ଆମକୁ ଥାନାକୁ ଟଣେଇ ନେଲେ, ତେଣୁ ସେ କିଛି ଆଉ କହିଲାନି। ତେଣୁ ଆମର ଏକ ସରପଞ୍ଚ ବି ଯାଇଥିଲେ, ସିଏ ପ୍ରତିବାଦ କଲେ, କଲେ ଏଇସବୁ କାମ କଲେ ମୁଁ ଦିନେ ଧର ତୁମକୁ ତ ପଇସା ମାଗିନେ କି ଇଏ ନାହିଁ, ତୁମେ କାହିଁକି ନିମ୍ନମାନର କାମ କଲ, ଆପଣଙ୍କୁ ଦେଇଛି ଯେ କହିଛି ଆଗକୁ କାମ କରିବ। ହଁ ହଁ, ସେ କହିଲେ ଯେ ଆମର କାମ ସରିଲେ, ଆହୁରି କାମ ତ ବାକି ଅଛି, ଆପଣ ଛାନିଆ କାହିଁକି ହେଉଛନ୍ତି। ଭାଇନା, ଯେଉଁ ବନ୍ଧ ହେଇଥିଲା ସେ ବନ୍ଧ ଏବେ ଧୋଇଗଲାଣି ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି। ନାଇଁ ନାଇଁ, କାମରେ ଆମେ ଯେଟା ଅଭିଯୋଗ ଆମେ କରିଛୁ, ସେମାନେ ଆମ ନାଁରେ କେସ୍ କରୁଛନ୍ତି, ଆମକୁ ଭୟ ଦେଖାଉଛନ୍ତି, କିନ୍ତୁ ଆମେ ସେଇଟା ଡରିକି ଆମେ କିଛି ନ କହିବାକୁ ଆମ ନାଁରେ କେସ୍ କରିଛନ୍ତି, କିନ୍ତୁ ସେଇଟା ଆମେ ଅନୁରୋଧ କରୁଛୁ ସରକାରକୁ ଆମ ନାଁର କେସ୍ ଗୋଟା ଉଇଡ଼ କରନ୍ତୁ, କିନ୍ତୁ କାମ ଭଲ ଆମେ ଚାହୁଁଛୁ, ଏଇପାଇଁ ଆମେ ଅନୁରୋଧ କରୁଛୁ। ଆପଣ ପିଲାବେଳେ ସମୁଦ୍ରକୁ କେମିତି ଦେଖୁଥିଲେ, ଏବେ କେମିତି ଦେଖୁଛନ୍ତି? ପ୍ରତ୍ୟେକ ବର୍ଷ 2-3 ବାତ୍ୟା ଆସୁଛି, ପବନ ହେଉଛି, ସମସ୍ୟାରେ ପଡ଼ୁଛନ୍ତି, ସରକାର ଆସୁଛନ୍ତି ଆପଣମାନଙ୍କୁ ବାହାରକୁ ନେଇକି ଯାଉଛନ୍ତି। ଯେଉଁ ଯେମିତି କୁହାଯାଉଥିଲା ଯେ ପାଖାପାଖି 600 କେତେ ଏକର ଜମି ଥିଲା, ଏବେ 200 ଏକର, 400 ଏକର ସମୁଦ୍ରରେ ଲୀନ ହୋଇସାରିଲାଣି। ଏଭଳି ଯଦି ପରିସ୍ଥିତି ଜାରି ରୁହେ ତାହେଲେ ଆଗକୁ କ'ଣ ହେବ? ଏଭଳି ଯଦି ପରିସ୍ଥିତି ଜାରି ରୁହେ ତାହେଲେ ଏବେ ଚନ୍ଦ୍ରାବାଲି ଗ୍ରାମଟା ପୁରା ଉଚ୍ଛେଦ ହୋଇଯାଇପାରିବ। ଆଜ୍ଞା, ଆପଣ ଆଜ୍ଞା କ'ଣ ମାଗିବେ ଯେ ପ୍ରକୃତରେ ଆପଣ ଜବାବ ମାଗିବେ ନା ନାହିଁ? ସରକାର ଆପଣଙ୍କ ଉନ୍ନତି ପାଇଁ ଟଙ୍କା ଦେଲେ, ସରକାର ଆପଣଙ୍କ କଥା ବୁଝିବା ପାଇଁ କହିଲେ, କିନ୍ତୁ କଣ୍ଟ୍ରାକ୍ଟର ନେତା ଅଫିସର ଏମାନେ ସମସ୍ତଙ୍କ ଭିତରେ ମଧୁଚନ୍ଦ୍ରିକା ହେଲା, ନିମ୍ନମାନର କାମ କରିଦେଇକି ଠକିକି ସମସ୍ତେ ପଳାଇଲେ। ଆମେ ପ୍ରଶାସନକୁ କହିବା କଥା ଯେ ଆମର ଯେଉଁ ନିମ୍ନମାନର କାମ ହୋଇଛି ତାକୁ ପୁଣି ଆଉ ଥରେ କେମିତି ଭଲରେ ହୋଇପାରିବ ଆମେ ସେଇଟା ଚାହୁଁଛୁ। ଆଉ ଥରେ ଭଲ ଭାବରେ ହୋଇଗଲେ ଆମେ ଜନସାଧାରଣ ବା ଆମ ଏ ପଞ୍ଚାୟତବାସୀ ସମସ୍ତେ ଭଲରେ ରହିପାରିବା। ଯେ ଆପଣମାନେ ତାହେଲେ ଠିକାଦାରକୁ କହିଲେ ଏ କାମ କେତେ ଦିନ ଧରିକି ହେଲା? ଏ କାମ ଏଇଟା 3 ବର୍ଷ ହେଲା, କିନ୍ତୁ ଏଇ ଯେ ଲାଷ୍ଟ ଫେଜ୍ରେ ଯେ କଣ୍ଟ୍ରାକ୍ଟର କାମ କଲେ, ସେ ଯେତେବେଳେ କାମ ପ୍ରଥମେ ଆରମ୍ଭ କଲେ, ଆମେ ତାଙ୍କୁ କହିଥିଲେ ଯେ ଆପଣଙ୍କର କେତେ ଓଜନରେ ପଥର ପଡ଼ିବ, ଏ ମାନେ ତାଙ୍କର ଏଇ ଛୋଟ ପଥର ପଡ଼ିବାର ନଥିଲା, କିନ୍ତୁ ସେ ଯେତେବେଳେ ଛୋଟ ପଥର କାମ କଲେ ତାକୁ ଆମେ ଆସିକି ପ୍ରତିବାଦ କଲେ। ପ୍ରତିବାଦ କଲାପରେ ସେ କ'ଣ କଲେ ନା, ମାନେ ସେ କହିଲେ ଯେ ଏଠି କୌଣସି ମାନେ ଇଏ ନାହିଁ, ତା ଯେଇକି ପଚାରିଲେ ସେ ବି କହିଲେନି ଯେ କେତେ ଓଜନରେ ପଥର ପଡ଼ିବ, କିନ୍ତୁ ଆଗରୁ ଯେ କଣ୍ଟ୍ରାକ୍ଟର ଆସିଥିଲେ ସିଏ କିନ୍ତୁ ବଡ଼ ପଥର ସହ କାମ କରିଥିଲେ, ତେଣୁ ଇଏ ଆମେ ଟୋଟାଲ ଜାଣିପାରିଲୁନି ଯେ କେତେ ଓଜନରେ ପଥର ପଡ଼ିବ, ଆଉ କିଛି ଆମେ ଜାଣିପାରିଲୁନି। ସିଏ ଯେତେବେଳେ ବାଲି ଭରିକି ଯେତେବେଳେ କାମ କଲା, ମାଟି ବାଲି ଭରିକି, ସେତେବେଳେ ଆମେ ପ୍ରତିବାଦ କଲୁ, ସେ ବି ଆମ ନାଁରେ ବି ଏଫଆଇଆର ଦେଲେ। ଯେ ଆପଣମାନେ ଆପଣଙ୍କ ଗାଁର ଭଲ ଚାହୁଁଛନ୍ତି ନା ଖରାପ ଚାହୁଁଛନ୍ତି? ଯଦି ଭଲ ଚାହୁଁଛନ୍ତି ତାହେଲେ ତ ଉନ୍ନତି କାମ ହେବା ଦରକାର, କଣ୍ଟ୍ରାକ୍ଟରକୁ କାହିଁକି ଆପଣ ଅସୁବିଧା ପହଞ୍ଚାଇଲେ, ସେ କାହିଁକି ଏଫଆଇଆର କଲା? ସିଏ ନା ଆମେ ଚାହୁଁଥିଲେ ଭଲ ଭାବରେ କାମ ହେବା ପାଇଁ, ଆମେ ଯେତେବେଳେ ଦେଖିଲେ ଛୋଟ ପଥର ସେ ଆଣି କାମ କରୁଛି, ସେଇଥିପାଇଁ ଆମେ ବନ୍ଦ କଲେ କାମ। ଅଫିସର ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆଜି ବଳି ପଡ଼ିଛନ୍ତି ପୁରା ପଞ୍ଚାୟତବାସୀ, ଏବଂ ଆଗକୁ ବଡ଼ ବିପଦ ଆସିପାରେ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ଏହା ଭିତରେ ଆଗକୁ କେମିତି ପରିସ୍ଥିତି ଉପୁଜିବ, ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଲୋକଙ୍କର କ୍ଷୟକ୍ଷତି ହେଉଛି, ଏଭଳି ସ୍ଥିତିରେ ଇଏ ନିମ୍ନମାନର ବନ୍ଧ ବାତ୍ୟାରୁ କେମିତି ଲୋକଙ୍କୁ ବଞ୍ଚାଇବ, ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଲୋକଙ୍କୁ ବଞ୍ଚିବ ତାହା ସମୟ କହିବ। ତେବେ ବଡ଼ କଥା ହେଉଛି, ଧୀରେ ଧୀରେ କ୍ରମାଗତ ଭାବରେ ଗାଁ ଆଡ଼କୁ ଯଦି ସମୁଦ୍ର ଏଇଭଳି ମାତ୍ରାରେ ମାଡ଼ି ଆସେ, ତାହେଲେ ଆଗକୁ ଏ ଗାଁ ଥିବ ନା ନାହିଁ, ନା ସମୁଦ୍ରରେ ଲୀନ ହୋଇଯାଇଥିବ। ଆଉ ଯଦି ସମୁଦ୍ର କବଳରୁ ରକ୍ଷା କରିବା ପାଇଁ ଲୋକଙ୍କୁ ଏ ବନ୍ଧର ପରିକଳ୍ପନା କରାଯାଇଛି, ତାହେଲେ ନିମ୍ନମାନର କାମ କରିକି ପୁଣି ଥରେ ଲୋକଙ୍କୁ କିଏ ବିପଦକୁ ଠେଲି ଦେଇଛି? ଠିକାଦାର ନିମ୍ନମାନର କାମ କରିବା ପରେ ତାକୁ କିଏ ସାହାଯ୍ୟ ସହଯୋଗ କରିଛି, ଆଉ ବିରୋଧ କରିଥିବା ଲୋକଙ୍କ ନାଁରେ କିଏ କେସ୍ କରିବା ପାଇଁ ପ୍ରବର୍ତ୍ତାଇଛି? ପୁଣି ଥରେ ଗାଁ ଲୋକଙ୍କ ପାଖକୁ ଫେରିବା, ଏ ଗାଁ ଲୋକଙ୍କର ଭବିଷ୍ୟତ ଆଗକୁ କ'ଣ ହେବ? ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି, 1700ରୁ ଅଧିକ ପରିବାର ଏଠି ଜୀବନ ଜୀବିକା ପାଇଁ ଏଠାରେ ପଡ଼ିଛନ୍ତି, ତେବେ ଆଗର ଭବିଷ୍ୟତ ସେମାନଙ୍କର କ'ଣ? ଏ କଥାକୁ ଯେତେବେଳେ ଚିନ୍ତା କରାହେଉଛି, ସେତେବେଳେ ଉଭୟ ଅଫିସର ଠିକାଦାର ନେତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏକଥା କହିବା ସୁନିଶ୍ଚିତ ଯେ ସେମାନଙ୍କ ମଧୁଚନ୍ଦ୍ରିକାରେ ଗାଁ ଲୋକ ଆଜି ବଳି ପଡ଼ିଛନ୍ତି। ମାନେ ଆପଣ ଦେଖୁଛନ୍ତି କେମିତି ଯେ ବନ୍ଧ ଆପଣଙ୍କୁ ଆଗକୁ ସାହାଯ୍ୟ ସହଯୋଗ କରିବ ନା ନାହିଁ, ଆପଣଙ୍କୁ ବିପଦରୁ ରକ୍ଷା କରିବ ନା ନାହିଁ? ଦେଖନ୍ତୁ ଆଜ୍ଞା, 2021ରେ ଯେଉଁ ୟାସ୍ ବାତ୍ୟା ହୋଇଥିଲା, ସେ ୟାସ୍ ବାତ୍ୟାରେ ଆମର ନାରାୟଣ ମହାନ୍ତି ପଡ଼ିଆର ପାଖାପାଖି 100 ପରିବାର ଏବଂ
ଟୋଟାଲ ଚନ୍ଦ୍ରାବାଲି ଗାଁର ଏଇ ସମୁଦ୍ର କୂଳେ କୂଳେ ଯେଉଁ ଗାଁ ଘର ଗୁଡ଼ାକ ଅଛି ଟୋଟାଲ ସବୁ ଘରେ ପାଣି ପଶିଯାଇଥିଲା ସେମାନଙ୍କ ଘର ଭିତରେ ଏବଂ କୀର୍ତ୍ତନିଆରେ ମଧ୍ୟ ପାଖାପାଖି 100 ପରିବାରର ପାଣି ପଶିଯାଇଥିଲା। ଯେଉଁ ଆମର ପଥରବନ୍ଧ ପୂର୍ବରୁ ଥିଲା ବା ଏବେ ହେଇଛି ସେ ପଥରବନ୍ଧ ସେପଟେ ଯେଉଁ ଏନ୍ଏମ୍ ପଡ଼ିଆ ଗାଁ ଅଛି ଏନ୍ଏମ୍ ପଡ଼ିଆ ପଟେ ସିନା ପାଣି ପଶିଗଲା ସେମାନଙ୍କ ଘର ଭିତରେ କିନ୍ତୁ ପଥରବନ୍ଧ ପାଇଁ ସିଧାସଳଖ ମାଡ଼ ନ ହେବାରୁ ସେ ପରିବାର ସେ ଘର ଗୁଡ଼ାକ ବଞ୍ଚିଗଲା କେବଳ ପାଣି ପଶିଗଲା। ଯଦି ଏ ପଥରବନ୍ଧଟା ନଥାନ୍ତା ତାହେଲେ ଟୋଟାଲ ଚନ୍ଦ୍ରାବାଲି ଗାଁଟା ଗଲା ଇଆସ ବାତ୍ୟାରେ ନୀଳ ହୋଇଯାଇଥାନ୍ତା। ତେଣୁ ଆମର କଥା ହେଉଛି କିସ ଟୋଟାଲ ଆମର ଯେଉଁ ଏନ୍ଏମ୍ ପଡ଼ିଆ ଷ୍ଟାର୍ଟ ବଡ଼ପାଇ ପାଖରୁ ମାଟିକେଞ୍ଚା ବଡ଼ପାଇ ପାଖରୁ ଷ୍ଟାର୍ଟ ଏପଟେ ଭୂଷଣେଶ୍ୱର ପର୍ଯ୍ୟନ୍ତ ଆମର ଏନ୍ଏମ୍ ପଡ଼ିଆ ପଞ୍ଚାୟତର ସୀମା ଏ ସୀମାର ସମୁଦ୍ର କୂଳେ କୂଳେ ଯଦି ଆମର ଏଇଭଳିଆ ଉଚ୍ଚ ପଥରବନ୍ଧ ଏବଂ ମଜବୁତ ପଥରବନ୍ଧ କରାନଯିବ ନିମ୍ନମାନର ପଥରବନ୍ଧ କଲେ ଏ ପଥର ଯେଉଁ ଆମର ସମୁଦ୍ରର ପ୍ରବଳ ମାଡ଼ ହେଉଛି ଜୁଆର ମାଡ଼ ସେ ମାଡ଼ରେ ଏ ବାଲିଗୁଡ଼ା ଧୋଇଗଲା ପରେ ପଥରଗୁଡ଼ା ସମୁଦ୍ରରେ ମିଶିଯିବ ଯାହାଦ୍ୱାରା ଭବିଷ୍ୟତର କ୍ଷତି ହେବ ଏବଂ ଆମର ମଧ୍ୟ ଗାଁବାସୀ ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଭବିଷ୍ୟତ ଏ ଗାଁ ଏ ପଞ୍ଚାୟତକୁ ରକ୍ଷା କରିବା ପାଇଁ ଟୋଟାଲ ମହାଦେବପାଳ ପାଖରୁ ଆରମ୍ଭ କରି ଏପଟେ ବଡ଼ପାହି ପର୍ଯ୍ୟନ୍ତ ପାଖାପାଖି 7-8 କିଲୋମିଟର ପର୍ଯ୍ୟନ୍ତ ଦୃଢ଼ ପଥରବନ୍ଧ କରିବା ଦରକାର ଯାହାଦ୍ୱାରା କି ପଥରବନ୍ଧ ଆମ ପଞ୍ଚାୟତକୁ ସରକାରୀ ଗାଇଡ଼ଲାଇନ୍ ଅଛି କେତେ ଓଜନର ପଥର ରହିବ କେତେ ବଡ଼ ପଥର ରହିବ କେତେ ଉଚ୍ଚତା ହେବ ଏମିତିକି କେଉଁଠୁ କ'ଣ ଇଞ୍ଜିନିୟର ପ୍ଲାନିଂ ଦେବେ ଯେ କେତେ ବାଟରୁ ଆପଣଙ୍କୁ କ୍ଷତି ପହଞ୍ଚିବ କେଉଁଠୁ କେତିକି ବନ୍ଧ ହେବ ଏସବୁ କଥାକୁ କଣ୍ଟ୍ରାକ୍ଟର ଅବଲମ୍ବନ କରିଛି ନା ନାହିଁ ନା ଏ କଥାକୁ ନ ମାନି ମନ ଇଚ୍ଛା କାମ କରିଦେଇ ଟଙ୍କା ନେଇ ଗାୟବ ହୋଇଛନ୍ତି। ଦେଖନ୍ତୁ ଆଜ୍ଞା ଯେକୌଣସି ସରକାରୀ କାମ ହେଲା ବେଳେ ପୂର୍ବରୁ ସେଠାରେ ଗୋଟିଏ ଫଳକ ଲଗାଯାଏ କେତେ ମାତ୍ରାରେ କେତେ ଓଜନର ପଥର ଲାଗୁ ବା ଯେକୌଣସି ରାସ୍ତା କାମ ହେଉ ଫଳକ ପୂର୍ବରୁ ଲଗାଯିବ ଆଗକୁ ଯେଉଁ କାମ ହେଉଛି ସେ କାମର ଥିକନେସ୍ କେତେ ବା ପଥର କେତେ ଓଜନ ଲାଗିବ କି କେତେ ହାଇଟ୍ ହେବ ପଥର ବନ୍ଧ ସେ ବାବଦରେ ଫଳକ ଲଗାଇବା କଥା। ଏ ବାବଦରେ ଯେଉଁ କଣ୍ଟ୍ରାକ୍ଟର ଏଠାରେ କାମ କରୁଥିଲେ ସେ କୌଣସି ପ୍ରକାର ଫଳକ ଲଗାଇ ନାହାନ୍ତି ବା ସରକାରୀ ଯୋଜନାର କାମ ଆମେ ସାଧାରଣ ଲୋକ ଗାଁରେ ବାସ କରୁଛୁ ଜାଣିନାହାନ୍ତି ଆଜ୍ଞା ଆମେ ଜାଣିନୁ ତେଣୁ ସେ ଏ ବାବଦରେ ମଧ୍ୟ ଫଳକ ଲଗାଇ ନାହାନ୍ତି ତେଣୁ ସିଏ ମନ ଇଚ୍ଛା ଭାବରେ ଏ ବାବଦରେ ଯେଉଁ ଆମର ସରକାରୀ ଅଫିସର ବା ରାଜନୈତିକ ନେତାର ଯାହାର ବି ସାହାଯ୍ୟ ନେଇଥାଇ ପାରନ୍ତି ସେମାନଙ୍କୁ ପିସି କାରବାର କରି ଏ କାମ କରି ଟୋଟାଲ ଟଙ୍କା ହଡ଼ପ କରିବା ପାଇଁ ସେ ଚେଷ୍ଟା ଚଳାଇଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କ ବା ପ୍ରଶାସନଙ୍କ ପାଖରେ ଦାବି ରଖୁଛୁ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିମ୍ନମାନର ଯେଉଁ ଆମର ପଥରବନ୍ଧ କରାଯାଇଛି ତା ଭିତରେ ବାଲି ନିମ୍ନମାନର କାମ ଆପଣଙ୍କୁ ଆଗକୁ ବିପଦରେ ପକାଇବ ନା ନାହିଁ ଆଜ୍ଞା ଫେରିବା ଆପଣଙ୍କ ପାଖକୁ କାହିଁକିନା କେମ୍ ଦେଖୁଛନ୍ତି ସମୁଦ୍ର ପୂର୍ବରୁ କେଉଁଠି ଥିଲା ଏବେ କେଉଁଠି ଅଛି ଯଦି କଣ୍ଟ୍ରାକ୍ଟର ନିମ୍ନମାନର କାମ କଲା ତାହେଲେ ତାକୁ କିଏ ସାହାଯ୍ୟ କରିଛି ସେ ତ ମନ ଇଚ୍ଛା ଆଉ ଟଙ୍କା ଉଠାଇ ନେଇ ପଳାଇଲାନି ଏଠି ଫଳକ ନାହିଁ ଆପଣମାନେ ୟାର ସୁବିଧା ପାଇବେ ଆପଣମାନେ ଜାଣିଛନ୍ତି ଜାଣିନାହାନ୍ତି କେତେ ଟଙ୍କାର କାମ କାମର ଗାଇଡ଼ଲାଇନ୍ କ'ଣ କେତେ କିଲୋମିଟର ବନ୍ଧ ହୋଇଛି କ'ଣ ଘଟଣା ପ୍ରକୃତରେ ଆଜ୍ଞା କିଛି ଲୋକର ୟାର ପଛରେ ଇଏ ରହିଛି ନହେଲେ ଛୋଟ ପଥର ଆଣି ପକାଇଛି ଯିଏ କଣ୍ଟ୍ରାକ୍ଟର କାମ କରିଛି ଆମେ ତ ସମ୍ପୂର୍ଣ୍ଣ ସବୁବେଳେ ଦେଖିପାରୁନୁ ଯେ କ'ଣ କ'ଣ କରୁଛି ରାତିରେ ପଥର ପକାଉଛି ବାଲି ଭିତରେ ଭରିଦେଇ ଛୋଟ ପଥର ପ୍ୟାକିଂ କରିଦେଉଛି ତାଦ୍ୱାରା ଆମ ପାଖ ଲୋକ ତ ମରୁଛନ୍ତି। କଥା ଆସୁଛି ଯଦି ଧୀରେ ଧୀରେ ଏମିତି ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସିବ ତାହେଲେ ଚାଷ ଜମି ସବୁ ନଷ୍ଟ ହୋଇଯିବ ଚାଷ ଜମି ତ ନଷ୍ଟ ହୋଇଯିବ ଜୀବନ ଜୀବିକା ପାଇଁ କେବଳ ଚାଷ ଗୋଟିଏ ବାଟ ନା ଆଉ କିଛି ବାଟ ଅଛି ଚାଷ ଗୋଟିଏ ବାଟ କିଛି ଲୋକ ତ ମାଛ ମାରିକି ବଞ୍ଚୁ ମାଛ ମାରିକି ବି ବଞ୍ଚୁଛନ୍ତି ମାଛ ମାରୁଛନ୍ତି କିଛି ଲୋକ କିନ୍ତୁ ଚାଷୀଟା ବେଶୀ ଚାଷୀ ସେ ଚାଷୀ କ୍ଷତି ସହିବ କ୍ଷତି ସହିଛି ସେ ଚାଷୀ ସମସ୍ୟାରେ ପଡ଼ିବ ସମସ୍ୟାରେ ପଡ଼ିଛି କିନ୍ତୁ କଣ୍ଟ୍ରାକ୍ଟର ଟଙ୍କା ଉଠାଇକି ନେଇଗଲା ଟଙ୍କା ଉଠାଇକି ନେଇଗଲା ୟା ପଛରେ କିଏ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଆମେ ଆଉ ଜାଣିବୁ କେମିତି କିଏ ଅଛି କ'ଣ କରିଛି ଆମେ କେମିତି ଶାସନ ବିନା ସରକାରୀ ବାବୁଙ୍କ ତତ୍ତ୍ୱାବଧାନରେ ଟଙ୍କା ଉଠିପାରିବ କି ସେ ବିଲ୍ ସାଙ୍କ୍ସନ୍ ହେଇପାରିବ କି ସେ କ'ଣ ହେଇପାରିବ କେମିତି ସମସ୍ତଙ୍କର ମିଳିଭଗତ ଅଛି ଆଜ୍ଞା ପାଖାପାଖି ଗୋଟିଏ ବର୍ଷରେ 2-3 ବାତ୍ୟାକୁ ଓଡ଼ିଶାବାସୀ ସାମ୍ନା କରୁଛନ୍ତି ବିଶେଷ କରି ଆପଣମାନେ ସମୁଦ୍ରକୂଳିଆ ଅଞ୍ଚଳର ଲୋକେ ପ୍ରତ୍ୟେକ ବର୍ଷ ବାତ୍ୟା ଦେଖୁଛନ୍ତି ନା ନାହିଁ ୟା ପାଇଁ ସ୍ଥାୟୀ ସମାଧାନ କ'ଣ ବାତ୍ୟା ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଆଉ ଯଦି ସ୍ଥାୟୀ ସମାଧାନ ପାଇଁ ଏଭଳି କିଛି ପ୍ରୋଜେକ୍ଟ ଆସୁଛି ତାହେଲେ କଣ୍ଟ୍ରାକ୍ଟର ଟଙ୍କା ମାରିକି ନେଇ ଖାଇଦେଉଛି ତା ଭିତରେ ହଇରାଣ କିଏ ହେଉଛି ସମସ୍ୟାରେ କିଏ ପଡ଼ୁଛି ହଇରାଣ ଜନସାଧାରଣ ହେଉଛି ଆମ ଗ୍ରାମବାସୀ ହେଉଛନ୍ତି ହଇରାଣରେ ପଡ଼ୁଛନ୍ତି ଯେ ଇଆସ ବାତ୍ୟାରେ ପୁରା ସମସ୍ତଙ୍କ ଘରେ ପାଣି ପଶିଲା ବହୁତ ସମସ୍ୟାରେ ଆମେ ପଡ଼ିଲୁ ବହୁତ କ୍ଷତି ହେଲା ଆମର ଚାଷ ଜମି
ଚାଷ ବି କରିଥିଲୁ, ବାଦାମ ଚାଷ କତୁରୁ, ଧାନ ଚାଷ କତୁରୁ, ଝାଳ ଚାଷ କତୁରୁ, ସବୁ ଚାଷର ନଷ୍ଟ ହୋଇଗଲା। ଏ ବର୍ଷ ବି ଆମେ ଚେଷ୍ଟା କରିଥିଲୁ ଚାଷ କରିବା ପାଇଁ, ବହୁତ ବିହନ ବି ପକାଇଲୁ, ସେ ବିହନ ବି ନଷ୍ଟ ହୋଇଗଲା, ଲୁଣା ପାଣିରେ ଉଠିଲା ନାହିଁ ବିହନ, ବହୁତ ନଷ୍ଟ ହୋଇଗଲା, ବହୁତ ଆମେ ହଇରାଣ ଖାଇଲୁ। ଯେ ଆଗକୁ ଆପଣ କ'ଣ ଚାହୁଁଛନ୍ତି, ଇଏ ବନ୍ଧର ସ୍ଥାୟୀତ୍ୱ କ'ଣ, ଇଏ ବନ୍ଧ ଯେଉଁ ଜାଗା ଧୋଇଗଲାଣି ସେ ଜାଗାରେ ପୁନଃନିର୍ମାଣ ଆବଶ୍ୟକତା ଅଛି ନା ନାହିଁ? ପୁନଃନିର୍ମାଣ ଆବଶ୍ୟକତା ଅଛି। ବଡ଼ ବଡ଼ ପଥର ପକାଇକି ଯେମାନେ ବାଲି ପୁରେଇକି ଯେ ଛୋଟ ଛୋଟ ପଥର ଦେଇଥିଲେ ସେଗ ନ ହଉ, ବଡ଼ ବଡ଼ ପଥର ପକାଇକି ବଡ଼ ଉଚ୍ଚ ଧରଣର କାମ କରିକି ଆମକୁ କାମ ଦେଲେ ଆମେ ଖୁସି ହେବୁ। ଯେ ୟା ଭିତରେ ଅସୁବିଧା କେଉଁଠି ରହିଲା? ଗୋଟିଏ ପଟରେ ବଡ଼ ପଥରରେ କାମ ହେଲା, ଆଉ ଗୋଟିଏ ପଟରେ ଛୋଟ ଛୋଟ ପଥରରେ କାମ ହେଲା। ଏଇଟା କଣ୍ଟ୍ରାକ୍ଟର ହଡ଼ପ କରିବା ପାଇଁ, ପଇସା ଖାଇବା ପାଇଁ ଏଇସବୁ କାମ କରୁଛନ୍ତି, ରାତି ଅଧିକ କାମ କରିଛନ୍ତି, ଦିନରେ କାମ କରିନାହାନ୍ତି। ଆଉ କିଛି ବି ଆମେ ଗାଁବାସୀ ଏଇ ପ୍ରତିବାଦୀ କଲିବାରୁ ଆମ ଉପରେ କେସ୍ କରୁଛନ୍ତି, ଦୁଇ ଲୋକ ଉପରେ କେସ୍ କରୁଛନ୍ତି, ଏସବୁ ସମାଧାନ ଆମେ ଭୋଗୁଛୁ। ଆଜ୍ଞା, କୋଟି କୋଟି ଟଙ୍କାର ସରକାରୀ କାମ ହେଲା, ନା ଫଳକ ଅଛି, ନା କୌଣସି ନୀତି ନିୟମରେ ଏ ପ୍ରୋଜେକ୍ଟ ହେଇଛି। କିନ୍ତୁ ଦୁଃଖର କଥା, ନିମ୍ନମାନର କାମ ହୋଇଥିବା ସତ୍ତ୍ୱେ ବି କଣ୍ଟ୍ରାକ୍ଟର ଟଙ୍କା ଉଠାଇ ସାରିଛି, ବିଲ୍ ପାସ୍ କରିସାରିଛି, କିନ୍ତୁ ଲୋକେ ଏବେ ଚିନ୍ତାରେ। ଯେଉଁ ସମୁଦ୍ର କିଛି ବର୍ଷ ପୂର୍ବରୁ 10 କିଲୋମିଟର ଦୂରରେ ଥିଲା, ତାହା ଆଜି ଗାଁ ମୁଣ୍ଡରେ ପହଞ୍ଚିଲାଣି। ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, ଅନେକ କ୍ଷୟକ୍ଷତି କରୁଛି, ସେଥିପାଇଁ ସ୍ଥାୟୀ ପଥର ବନ୍ଧଟିଏ ନିର୍ମାଣର ଆବଶ୍ୟକତା ଥିଲା ସତ, କିନ୍ତୁ ସେ ବନ୍ଧ ନିର୍ମାଣ ହୋଇକି ବି ଏବେ ବନ୍ଧ ନିର୍ମାଣ ହୋଇନାହିଁ ବୋଲି ଲୋକେ କହୁଛନ୍ତି। ଆଉ ଏଇଥିପାଇଁ କହୁଛନ୍ତି ଯେ ବଡ଼ ପଥର ଜାଗାରେ ଛୋଟ ଛୋଟ ପଥରରେ କାମ ହୋଇଛି, ରାତି ଅଧିଆ ପଥର ବନ୍ଧରେ ବାଲି ଭର୍ତ୍ତି କରି କଣ୍ଟ୍ରାକ୍ଟର ଉପରେ ପଥର ପକାଇ ଦେଇ ବିଲ୍ ପାସ୍ କରିନେଇଛି। କିନ୍ତୁ ଆଗକୁ ସମୁଦ୍ର ଯେତେବେଳେ ମାଡ଼ି ମାଡ଼ି ଆସୁଛି, ସେତେବେଳେ ଏ ଗାଁ ଦିନେ ସମୁଦ୍ରରେ ଲୀନ ହୋଇଯିବ ବୋଲି ଏକଥା ଗ୍ରାମବାସୀ ଆଶଙ୍କା କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁ ସରକାରୀ ବାବୁମାନେ ତାଙ୍କୁ ପ୍ରୋତ୍ସାହନ ଯୋଗାଇଛନ୍ତି, ଯେଉଁ ସରକାରୀ ବାବୁମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନେ ଏହାର ଉତ୍ତର କ'ଣ ଦେବେ, ସେମାନେ ଏହାର ଜବାବ ରଖିବେ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ପୁଣି ଥରେ ଆଲୋଚନାକୁ ଫେରିବା, ଯେ ଭାଇନା ଆପଣମାନେ ଶେଷରେ ଆଶା କରୁଛନ୍ତି କ'ଣ, ଯେ ଏ ବନ୍ଧର ସ୍ଥାୟୀତ୍ୱ ପାଇଁ ଆଉ କ'ଣ କ'ଣ କରାଯିବା ଦରକାର? ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ପୁଣି ଥରେ ବନ୍ଧଟାକୁ ପ୍ରୋଜେକ୍ଟ କରାଯାଉ, ପୁଣି ବଡ଼ ବଡ଼ ପଥର ପକାଇକି ଆଉ 10 ଫୁଟ ହାଇଟ୍ କରାଯାଉ ପଥର ବନ୍ଧଟାକୁ। ହାଇଟ୍ ଆମର କମିଯାଇଛି, ହାଇଟ୍ 10 ଫୁଟ କଲେ ପୁରା ପ୍ରୋଜେକ୍ଟଟାକୁ, ଫୋର୍ଥ ପ୍ରୋଜେକ୍ଟ ଏଇଟା, ପୁରା ପ୍ରୋଜେକ୍ଟଟାକୁ ଯଦି 10 ଫୁଟ ହାଇଟ୍ କରିକି ବଡ଼ ବଡ଼ ପଥର ଦେଇକି ବନ୍ଧ କରିବେ, ତାହେଲେ ଆମେ 10,000 ଲୋକ ଉପକୃତ ହେବୁ ବା ସ୍ଥାୟୀତ୍ୱ ପାଇବୁ। ଯେ ଆପଣମାନେ ସେଇ କଣ୍ଟ୍ରାକ୍ଟରକୁ ଜବାବ ମାଗିବେ ନା ନାହିଁ, ଯେ ଆପଣଙ୍କ ସ୍ୱାର୍ଥ ସ୍ୱାଭିମାନଙ୍କୁ ଲାତ ମାରିକି ଟଙ୍କା କମେଇ ନେଇ ଆପଣଙ୍କୁ ବିପଦରେ ପକାଇ ଦେଇକି ପଳେଇଛି? ସେ କଣ୍ଟ୍ରାକ୍ଟରକୁ ତ ଆମେ ଜବାବ ମାଗିବୁ, କଣ୍ଟ୍ରାକ୍ଟରକୁ ଜବାବ ମାଗିବୁ, ଆମେ ସରକାର ପାଖରେ ନିବେଦନ କରୁଛୁ ସେ କଣ୍ଟ୍ରାକ୍ଟରକୁ ଆମ ପାଖକୁ ଆଣିକିରି ହିସାବ ଦିଅନ୍ତୁ ଯେ କଣ୍ଟ୍ରାକ୍ଟର କ'ଣ କରିଛି କ'ଣ ନ କରିଛି। ପ୍ରତ୍ୟେକ ପ୍ରୋଜେକ୍ଟ ହେଲେ ତା'ର ଆକଳନ କରାଯାଏ, କେତେ ଉଚ୍ଚତା ରହିବ, କେତେ ଲମ୍ବ ରହିବ, ତା ସହିତ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ପଥର ଲାଗିଲା, କେତେ ମଜୁରୀ ଲାଗିଲା, ଏଇ ସବୁ କଥା ହୁଏ। ଇଏ ପ୍ରୋଜେକ୍ଟର କିଛି ଆପଣ ଜାଣିପାରୁ? କିଛି ନାହିଁ, କିଛି ନାହିଁ, ନା ଅଛି ଫଳକ, ନା ଅଛି କିଛି ନାହିଁ, ଏଥିରେ କିଛି ଜାଣିପାରୁନୁ। ରାତିରେ କାମ ହେଲା ବା ଏଇ ପ୍ରୋଜେକ୍ଟଟା, ରାତିରେ କାମ ହେଲା, ଦିନରେ ରେଷ୍ଟ। ରାତି ଅଧିଆ କାହିଁକି କାମ କଲେ, ଯେ ଗାଁ ଲୋକେ ଜାଣିଦେବେ ବୋଲି ରାତି ଅଧିଆ କାମ କଲେ, ନା ପ୍ରକୃତରେ ମାନସିକତା ସେଇଆ ଥିଲା ବନ୍ଧକୁ ଜେନେତେନେ ପ୍ରକାରେ ସାରି ଦେଇକି କଣ୍ଟ୍ରାକ୍ଟର ପଇସା ନେଇ ପଳେଇବ, ଗାଁ ଲୋକ ଅସୁବିଧାରେ ପଡ଼ିବେ? ରାତି ଅଧିଆ କାମ କଲେ ଛୋଟ ଛୋଟ ପଥର ଦେଇକି କାମ କରିବେ, କମ୍ ପଇସାରେ ପଥର ଆଣିକି ଏଠି ବିଲ୍ ବଡ଼ ଧରଣର ବିଲ୍ ଇସ୍ୟୁ କରିକି ପଇସା ମାରିକି ନେଇଯିବେ। ଆଉ ପଥର ଛୋଟ ଛୋଟ ପଥର ଦେଲେ ସେମାନଙ୍କର ଫାଇଦା ବି ରହୁଛି, ବଡ଼ ପଥର ଦେଲେ ସେମାନଙ୍କର ଲସ୍ ବି ରହୁଛି, ସେଇଥିପାଇଁ ସେମାନେ ମାନେ ଛୋଟ ଛୋଟ ପଥର ଦେଇକି ସବୁ କାମ। ବଡ଼ ପଥରରେ କ'ଣ ଲସ୍, ଛୋଟ ପଥରରେ କ'ଣ ଲାଭ? ଯେଉଁ ଉଚ୍ଚ ଢେଉ ଆସେ, ଯେତେ ବଡ଼ ବଡ଼ ପଥର ହେବ ଢେଉଟା, ସେ ପଥର ଯେ ଫାଙ୍କଟା ବଡ଼ ବଡ଼ ରହିବ, ଢେଉଟା ଯେତେବେଳେ ପଥରରେ ମାଡ଼ ହେବ, ଢେଉଟା ଯାଇକି ପଥରରେ ମାନେ କ୍ରସ୍ କରିଯିବ। ଯେତେ ଛୋଟ ପଥର ହେବ ତା ଗେପ୍ କମ୍ ଛୋଟ ରହିବ, ଢେଉଟା ମାଡ଼ ହେବ ଡାଇରେକ୍ଟ, ମାଡ଼ ହେଇକି ଯେମିତି ଢଳେଇଲେ ମାଡ଼ ହୁଏ ସେମିତି ମାଡ଼ ହେଲେ ରିଟର୍ଣ୍ଣ କରିବ, କିନ୍ତୁ ଏଥିରେ ବଡ଼ ପଥର ଦ୍ୱାରା ରିଟର୍ଣ୍ଣ କରିବାର ନାହିଁ, ଢେଉଟା ତା ଭିତରେ ପଶିଯିବ, ପଶିକି ଭାଙ୍ଗିଯିବ, ତା'ର କ୍ଷମତା ନଷ୍ଟ ହୋଇଯିବ। ସେ ବଡ଼ ପଥର ଆଉ ଛୋଟ ପଥର ଭିତରେ ଫରକ ଏତିକି। କିନ୍ତୁ ଏବେ କ୍ଷମତା ଜୋର ରହିବ ଲଢ଼େଇର, ଢେଉର ଯେଉଁଠି ଆଗକୁ ସମୁଦ୍ର ବଢ଼ିବ, ଏକଥା କଣ୍ଟ୍ରାକ୍ଟର ବୁଝିଯାଇଛି? କଣ୍ଟ୍ରାକ୍ଟର ତ ବୁଝିଛି କ'ଣ, ଯେମିତି କାମ କରିଦେଇକି ମୁଁ ବିଲ୍ ଉଠେଇ ନେଇ ପଳେଇବି, ମୋର ତ ଅଛି ଉପରେ ଅଫିସର, ମୋ ହାତରେ ଅଛି, ତେଣୁ ମୋର ଚିନ୍ତା କ'ଣ? ଏଭଳି ଚକ୍ରାନ୍ତରେ ଆପଣମାନେ ଗାଁମାନେ ଫସିଲେ। ପଛା ଆପଣଙ୍କ ନାଁରେ ଥାନାରେ କେସ୍ ହେଲା କାହିଁକି? ଆପଣ ତ ଭଲ ପାଇଁ କଥା କହିଲେ, ଆପଣଙ୍କ କେସ୍ ହେଲା କାହିଁକି? ଏଇ ଯେ ନିମ୍ନମାନର କାମ କରିବାରୁ, ଯେ ଭିତରେ ବାଲି ପୁରେଇ ଉପରେ ପଥର ପ୍ୟାକିଂ କରିକି ପଳେଇ ଯାଉଛି, ସେଇ ମାନେ ପ୍ରତିବାଦ କରିବାରୁ ସେ ଆମ ନାଁରେ କେସ୍ କରିଛି। ଆଉ ଆପଣଙ୍କ ନାଁରେ କେସ୍ କରିଛି, କେତେ ଜଣ ଲୋକଙ୍କ ନାଁରେ କେସ୍ ହେଇଛି? ଦୁଇ ଜଣଙ୍କ ନାଁରେ କେସ୍ କରିଛି। କେସ୍ ପଛରେ କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ସେ କଥା ଆମେ ଜାଣିବୁ କାଡ଼ୁ, ଆମ ତ ଥାନାକୁ ଯେତେବେଳେ ଡକେଇଲେ ଆମେ ଜାଣିପାରିଲୁ ଯେ ଅମୁ ଲୋକ କେସ୍ କରିଛି। କାହିଁକି କେସ୍ କରିଛି ନା ମୋର ଜିନିଷପତ୍ର ସେଠି ଅଟକ କରିଦେଇଛନ୍, ଆଉ ସେଇ ପାଇଁକି ମୁଁ କେସ୍ କରିଛି। ମିଛ କେସ୍ କଲେ ମାନେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଇଏ ବନ୍ଧ ନିର୍ମାଣ ଯାହା ହେଇଛି ନିମ୍ନମାନରେ, ଆପଣ ଶେଷରେ କ'ଣ ଚାହୁଁଛନ୍ତି ଗାଁ ଲୋକ ଯେ ଆପଣଙ୍କ ଗାଁର ସୁବିଧା ପାଇଁ ସରକାର ଆଉ କ'ଣ କରିବା ଦରକାର? ଏ ଯେଉଁ ନିମ୍ନମାନର ବନ୍ଧ ତିଆରି ହେଇଛି, ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସରକାର ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇ ଏ ବନ୍ଧର ତଦନ୍ତ କରାଯାଉ ଏବଂ କେତେ ଟଙ୍କା ଖର୍ଚ୍ଚ କରି ଯେଉଁ ଏ ବନ୍ଧ ତିଆରି କରିଛନ୍ତି ସେର ତଦନ୍ତ ହେଲା ପରେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଏବଂ ତାଙ୍କୁ ସହଯୋଗ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭବିଷ୍ୟତର ଏ ପଞ୍ଚାୟତ ବା ଗ୍ରାମକୁ ସୁରକ୍ଷା ପାଇଁ ପୁଣି ଏକ ବଡ଼ ପ୍ରୋଜେକ୍ଟ କରି ଉଚ୍ଚ ପଥରବନ୍ଧ କରି ଗାଁକୁ ସୁରକ୍ଷା ଦେବା ପାଇଁ ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ। ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଆଶା କରାଯାଉଛି ଖୁବ୍ କମ୍ ବର୍ଷ ଭିତରେ ସମୁଦ୍ରରେ ଲୀନ ହୋଇଯାଇପାରେ ପାଖାପାଖି ତିନି ଖଣ୍ଡ ଗାଁ। ତିନି ଖଣ୍ଡ ଗାଁରେ ପାଖାପାଖି 10,000 ଉର୍ଦ୍ଧ ଲୋକେ ବସବାସ କରୁଥିବା ବେଳେ 1700ରୁ ଅଧିକ ପରିବାର ଏଠି ଜୀବନ ଜୀବିକା ପାଇଁ ଏ ଗାଁରେ ରହି ସେମାନେ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, କ୍ଷୟକ୍ଷତି କରୁଛି ଏବଂ ଲୋକେ ସ୍ଥାୟୀ ପ୍ରୋଜେକ୍ଟ ପାଇଁ ସରକାରଙ୍କ ପାଖରେ ନିବେଦନ କରୁଥିଲେ, କିନ୍ତୁ ସ୍ଥାୟୀ ପ୍ରୋଜେକ୍ଟ ନାଁରେ ଠିକାଦାର ନିମ୍ନମାନର ବନ୍ଧ ନିର୍ମାଣ କରି ଟଙ୍କା ହାସଲ କରିନେଲା ସତ, କିନ୍ତୁ ଆଜି ଗାଁ ଲୋକେ ଚିନ୍ତାରେ ଅଛନ୍ତି ଆଗକୁ ସେମାନଙ୍କର ଭବିଷ୍ୟତ କ'ଣ ହେବ। ଅନେକ ସ୍ଥାନରେ ବନ୍ଧ ଭାଙ୍ଗିଗଲାଣି, ଅନେକ ସ୍ଥାନରେ ପଥର ଖସିଗଲାଣି। ଆଗକୁ ଥିବା ବିପଦକୁ ନେଇ ସରକାର ଗାଁ ଲୋକଙ୍କୁ ଜବାବ କ'ଣ ଦେବେ, ଠିକାଦାର ଜବାବ କ'ଣ ରଖିବ, ସରକାରୀ ବାବୁମାନେ ଜବାବ କ'ଣ ରଖିବେ, ତାକୁ ହିଁ ଅପେକ୍ଷା। ତେବେ ଜବାବ ମାଗୁଛି ଓଡ଼ିଶାରେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।